ବିଜେଡିକୁ ସରକାରୀ ବିରୋଧୀ ହାୱା ଭୟ, ଆଣ୍ଟି ଇନକମ୍ବେନ୍ସିକୁ ପରୋକ୍ଷରେ ସ୍ୱୀକାର କଲେ ପାଣ୍ଡିଆନ, କହିଲେ ନବୀନଙ୍କ ମୁଖା ହିଁ ଭରସା। ବିଧାୟକଙ୍କ ବିରୋଧରେ ବଢୁଛି ଜନବିରୋଧୀ ହାୱା, ତଥାପି ଆଶାୟୀଙ୍କ ଅସନ୍ତୋଷ ଭୟରେ କଟିଲା ନାହିଁ ଦାଗିଙ୍କ ଟିକେଟ। ବିଧାୟକଙ୍କୁ ପୁଣି ଥରେ ରିପିଟ୍ ନ କରିଥିଲେ ଅସମ୍ଭାଳ ହୋଇଥାନ୍ତା କି ବିଦ୍ରୋହ। ବିଧାୟକଙ୍କ ଉପରେ ନାହିଁ ଦଳର ଭରସା, ବିଧାୟକଙ୍କ ଦକ୍ଷତା ନୁହେଁ ବରଂ ନବୀନଙ୍କ ମୁଖା ହିଁ ବିଜେଡିର ଭରସା। ଦଳର ଶ୍ରମିକ ସାମ୍ମୁଖ୍ୟର ଏକ ବୈଠକରେ ନବୀନଙ୍କ ଚେହେରା ଦେଖି ଭୋଟ ଦେବାକୁ କହି ଏହି ବାର୍ତ୍ତା ଦେଇଛନ୍ତି ବିକେ ପାଣ୍ଡିଆନ। ଫୁଲ୍ ସମ୍ମାନ ପାଇ ନାହିଁ ଆମେ 2019 ଏମ୍ପି ଇଲେକ୍ସନରେ, ଠିକ୍ ଏଇଟାକୁ ମନେ ରଖିବେ, ଲାଗି ପଡ଼ିବେ, ଆନ୍ତରିକତା ସହ କାମ କରିବେ, କ୍ୟାଣ୍ଡିଡେଟ୍ କେ ଦେଖିବେ ନାହିଁ, ସଙ୍କଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ। ଆପଣ ଭାବିବେ ନବୀନ ପଟ୍ଟନାୟକ 147 କନ୍ଷ୍ଟିଚୁଏନ୍ସିରେ ଠିଆ ହୋଇଛନ୍ତି, ସଙ୍କଚିହ୍ନ ଠିଆ ହେଇଛି, 21 ପାର୍ଲିମେଣ୍ଟରେ ନବୀନ ପଟ୍ଟନାୟକ ଠିଆ ହୋଇଛନ୍ତି। ଅଭ୍ୟନ୍ତରୀଣ କନ୍ଦଳର ଅଗ୍ନିରେ ଏବେ ଜଳୁଛି ଶଙ୍ଖ ଶିବିର। ବିଧାୟକ ପ୍ରାର୍ଥୀ ବଦଳାଇଥିଲେ ଏ କନ୍ଦଳ ଆହୁରି ଉଗ୍ର ରୂପ ନେଇଥାନ୍ତା, ସେଇଥିପାଇଁ ଅଧିକାଂଶ ବିଧାୟକଙ୍କୁ ପୁଣି ଥରେ ରିପିଟ୍ କରିଛି ଦଳ। 2014 ବିଭିନ୍ନ କାରଣରୁ 35 ଜଣ ବିଧାୟକଙ୍କ ଟିକେଟ୍ କାଟିଥିଲା ବିଜେଡି। 2019 42 ବିଧାୟକଙ୍କ ଉପରେ ଭରସା ନକରି ଟିକେଟ୍ ଦେଇନଥିଲା ବିଜେଡି। ଏଥର କିନ୍ତୁ ଏପର୍ଯ୍ୟନ୍ତ ଏ ସଂଖ୍ୟା 10 ଛୁଇଁନି। ଯେଉଁଠି ବିଧାୟକଙ୍କ ଟିକେଟ୍ କଟିଛି ସେଇଠି ତାଙ୍କ ପରିବାର ଭିତରୁ କାହାକୁ ଟିକେଟ୍ ଦେଇଛି ଦଳ। ବିଧାୟକଙ୍କ ବିରୋଧରେ ଜନବିରୋଧୀ ହାୱା ଥିଲେ ବି ଅସଂଖ୍ୟ ଆଶାୟୀଙ୍କ ଅସନ୍ତୋଷକୁ ମ୍ୟାନେଜ୍ କରିବାକୁ ଦାଗି ବିଧାୟକଙ୍କୁ ପୁଣି ଥରେ ଦଳ ଟିକେଟ୍ ଦେବାକୁ ବାଧ୍ୟ ହୋଇଛି। ତେବେ ନେତାଙ୍କ ଦମ୍ ନୁହେଁ ବରଂ ନବୀନଙ୍କ ମୁଖରେ 24 ଯୁଦ୍ଧ ପାର ହେବାର ଲକ୍ଷ୍ୟ ରଖିଛି ବିଜେଡି। କିଏ ଛାଡ଼ିଲା ନ ଛାଡ଼ିଲା ସେଟା ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଭାବିବି ଯେଉଁମାନେ ଦଳ ଚାଲୁଛନ୍ତି ତାଙ୍କର କିଛି ସ୍ୱାର୍ଥ ଥିବ ବା ତାଙ୍କର କିଛି ଅସୁବିଧା ରହୁଥିବ। ଯେତେ ବିଦ୍ରୋହ କଲେ ବି କେହି ଟଳେଇ ପାରିବେ ନାହିଁ, ବିଜୁ ଜନତା ଦଳ ସବୁଠାରେ ବିଜୟ ଲାଭ କରିବ। ଏପଟେ ଆମଦାନୀ ନେତା ବି ଶଙ୍ଖ ଶିବିରରେ କମ୍ପନ ଆଣିଛନ୍ତି। ଦୀର୍ଘ ଦିନ ଧରି ଦଳ ପାଇଁ କାମ କରୁଥିବା ନେତାଙ୍କୁ ଅଣଦେଖା କରି ଆମଦାନୀ ନେତାଙ୍କୁ ଟିକେଟ୍ ମିଳୁଥିବାରୁ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ ବିଜେଡିରୁ ଦେଇଛନ୍ତି ଇସ୍ତଫା। ଯାହା ଚାଲିଛି ବର୍ତ୍ତମାନ ଦଳ ଭିତରେ ଏବଂ ଯେମାନେ ଆମଦାନୀ ନେତା କୁହନ୍ତୁ ବା ଯେମାନେ 5-7 ତ ହାରିଥିବେ ସେଭଳି ନେତାଙ୍କୁ ଆଣିକରି ଏଠି ପରା ହେଉଛି, ଆମ ମାନେ କିଛି ବିଚାର ବିମର୍ଶ ହେଉନି। ହାରୁଥିବା ନେତା ଯେମାନେ ତାଙ୍କୁ ଦଳ ଟିକେଟ୍ ଦେବ ତା ପାଇଁ ପ୍ରଚାର କରିପାରିବେନି। ମୁଁ ଭାବିଲି ମୁଁ ଯାହା ପାଇଁ ପ୍ରଚାର କରିପାରିବି କାହିଁକି ଦଳ ରହିବି। କେଉଁଠି ନା କେଉଁଠୁ ସେ ଜାଣିସାରିଲେଣି ଯେ ନିଜ ଗୋଡ଼ ତଳୁ ମାଟି ଖସିଲାଣି। ମୁଖ୍ୟମନ୍ତ୍ରୀ ଭିଡ଼ିଓ ମାଧ୍ୟମରେ ଶାସନ କରୁଛନ୍ତି ଏବଂ ତାଙ୍କ ଗୁମାସ୍ତା ଶାସନ ଭାର ଦାୟିତ୍ୱ ନେଇଛନ୍ତି, ଆଉ କ୍ରୀତଦାସମାନେ ତ ଭର୍ତ୍ତି ହେଇଛନ୍ତି, ଲୋକ ଜାଣିସାରିଲେଣି, ଆଉ ସେ କ'ଣ କହିବେ। ଅନେକ ଆଗଧାଡ଼ିର ନେତା ବିଜେଡି ସହ ସମ୍ପର୍କ ତୁଟାଇବା ପରେ ବଦଳିଛି ସମୀକରଣ, ବଢ଼ୁଛି ଅଡ଼ୁଆ। 2014-19 ସିନା ନବୀନ ମୁଖାରେ ନେତା ନିର୍ବାଚନ ବୈତରଣୀ ପାର ହେଲେ ଏଥର କିନ୍ତୁ ନୁହେଁ ବୋଲି ହେଉଛି ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।